ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କ'ଣ। ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରର ଅର୍ଥ କ'ଣ? ଆମ୍ଭେ ତ୍ରିନେତ୍ରଧାରୀ ଭଗବାନ ଶିବଙ୍କର ଉପାସନା କରୁଛୁ ଯେ ସୁଗନ୍ଧମୟ ତଥା ସର୍ବପ୍ରାଣୀଙ୍କ ପୁଷ୍ଟିବର୍ଦ୍ଧନ କରନ୍ତି। ଯେପରି ଫୁଟି କାକୁଡ଼ି ନିଜ ଲତାର ବନ୍ଧନରୁ ଅନାୟାସରେ ମୁକ୍ତି ଲାଭ କରେ, ସେହିପରି ମୋତେ ଅମୃତତ୍ୱ ପ୍ରଦାନ ପାଇଁ ମୃତ୍ୟୁ କବଳରୁ ମୁକ୍ତ କରନ୍ତୁ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ସଞ୍ଜୀବନୀ ମନ୍ତ୍ର ଅଟେ। ଆଜିକାଲି ଜୀବନଧାରଣା ଜଟିଳ ଓ ସମସ୍ୟାପୂର୍ଣ୍ଣ ହୋଇଗଲାଣି, କାରଣ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟୁଅଛି। ଏହି ମନ୍ତ୍ର ଦ୍ୱାରା ସର୍ପଦଂଶନ, ସଡ଼କ ଦୁର୍ଘଟଣା, ସାଇକେଲ ଓ ମୋଟର ସାଇକେଲ ଦୁର୍ଘଟଣା ତଥା ଅନ୍ୟ ସମସ୍ତ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଏହା ବ୍ୟତୀତ ଏହି ମନ୍ତ୍ର ରୋଗରୁ ମଧ୍ୟ ରକ୍ଷା କରେ। ଭାବ, ଶ୍ରଦ୍ଧା ତଥା ଭକ୍ତି ସହିତ ଏହି ମନ୍ତ୍ରକୁ ଜପ କଲେ ଡାକ୍ତରଙ୍କ ଦ୍ୱାରା ଅସାଧ୍ୟ କୁହାଯାଉଥିବା ରୋଗର ମଧ୍ୟ ନିବାରଣ କରାଯାଇପାରେ। ଏହା ସମସ୍ତ ବ୍ୟାଧି ନିବାରକ। ଏହି ମନ୍ତ୍ର ଦ୍ୱାରା ମୃତ୍ୟୁକୁ ଜୟ କରାଯାଇପାରେ। ଏହା ଭଗବାନ ଶିବଙ୍କ ମନ୍ତ୍ର ଅଟେ। ଏହା ଦୀର୍ଘାୟୁ, ଶାନ୍ତି, ଧର୍ମସମ୍ପନ୍ନ, ତୃପ୍ତି, ପୁଷ୍ଟି ତଥା ମୋକ୍ଷ ପ୍ରଦାନ କରିଥାଏ। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଜୟ ଜଗନ୍ନାଥ।